ଆସ ପିଲାମାନେ, ଆଜି ଗୋଟେ ନୂଆ ବିଷୟ ଉପରେ ଆଲୋଚନା କରିବା। ବିଷୟଟିର ନାଁ ରହିଛି ଆମର ଆର୍ଥିଂ। ତ ଆର୍ଥିଂ କ'ଣ, ଭିଡ଼ିଓଟିକୁ ଆମେ ଏଇଠି ପଜ୍ କରିକି ପଢ଼ିପାରିବା। ଆର୍ଥିଂ କେବଳ ମଣିଷ ଜୀବନକୁ ସୁରକ୍ଷା ପ୍ରଦାନ କରିଥାଏ ସେତିକି ନୁହେଁ, ଏହା ସହିତ ଗୋଟେ ମେସିନ୍ର ଲାଇଫ୍ ସ୍ପାନ୍ ଉପରେ ବା ମେସିନ୍ର ଜୀବନ ଉପରେ ତାହା କିପରି କରିଥାଏ, ଆମେ ସ୍କୁଲରେ ପ୍ରାକ୍ଟିକାଲ୍ କରିକି ଦେଖିବା ଆଉ ସ୍କୁଲରେ ମଧ୍ୟ ପ୍ରାକ୍ଟିକାଲ୍ କରିକି ଆମେ ଦେଖିବା। ଇଲେକ୍ଟ୍ରିସିଟି ଫିଲ୍ଡରେ ଅସୁବିଧାଟି କ'ଣ ନା କରେଣ୍ଟଟି କେଉଁଠି ଫ୍ଲୋ କରୁଛି, ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଏହି ଲିକେଜ୍ କରେଣ୍ଟ କେଉଁଠି ଥାଏ, ଆମେ ପ୍ରାକ୍ଟିକାଲ୍ କରି ଆଗରେ ଦେଖିବା। ଚାଲ, ଆର୍ଥିଂର ଏକ୍ଜାମ୍ପଲ୍ ଆମେ ଦୈନନ୍ଦିନ ବ୍ୟବହାର କରୁଥିବା ଗୋଟେ ବସ୍ତୁ ଉପରେ ନେଇକି ଆଲୋଚନା କରିବା। ଯେପରିକି ଗୋଟେ ଚପଲଟିଏ ଆମକୁ ଆମ ପାଦ ଆଉ ଭୂମି ମଧ୍ୟରେ ରହି ଭୂମିରେ ଥିବା କୌଣସି ଜିନିଷ ଆମ ପାଦରେ ଲାଗିବାକୁ ଦିଏନି, ଠିକ୍ ସେଇଭଳି ଆର୍ଥିଂ ଆମ ଶରୀର ଓ ମେସିନ୍ ଉପରେ ଥିବା ଲିକେଜ୍ କରେଣ୍ଟ ମଧ୍ୟର ଜିନିଷ। ଏହା ଆମକୁ ଲିକେଜ୍ କରେଣ୍ଟରୁ ପ୍ରୋଟେକ୍ସନ୍ ଦେଇଥାଏ। ସାଧାରଣତଃ ଆର୍ଥିଂ ତିନି ପ୍ରକାରର: plate earthing, pipe earthing, rod earthing। ମୁଖ୍ୟତଃ ଦେଖାଯାଇଛି ଘରୋଇ ବା ଆମମାନଙ୍କ ଘରେ ଆମେ ପାଇପ୍ ଆର୍ଥିଂ ହିଁ ବ୍ୟବହାର କରିଥାଉ। ଏହା ହେଉଛି ପାଇପ୍ ଆର୍ଥିଂର ଗୋଟେ ସିମ୍ପଲ୍ ଡାଇଗ୍ରାମ୍। ଘରର ପଛପଟେ ହେଉ କି ଯେଉଁଠି ସୁବିଧା ଥିବ, ସେଇ ଜାଗାରେ ଆମେ କ'ଣ କରିବା? ମାଟିକୁ 3.5 ମିଟର ତଳକୁ ଖୋଳିବା। ଖୋଳି ସାରିଲା ପରେ ଏକ ଜିଆଇ ଦଣ୍ଡକୁ ନେଇ ସେଥିରେ ପୁରାଇବା। ମୋତେ କିଛି ସୁଯୋଗ ମିଳିଥିଲା, ଗୋଟେ ଜାଗାରେ ଆର୍ଥିଂ ହେଉଥିଲା, ମୁଁ ତା'ର ଫଟୋ ବା ଭିଡ଼ିଓ କିଛି କରିଛି, ଯେଉଁଟାକି ମୁଁ ତୁମମାନଙ୍କ ସହ ସେୟାର କରୁଛି। ଏକ ଜିଆଇ ନଳକୁ ମାଟିରେ 1.5 ମିଟର ପୋତିବା ଓ ତା ସହିତ ସେଥିରେ କିଛି ପରିମାଣର କୋଇଲା ସ୍ତର ସ୍ତର କରି, ପ୍ରଥମ ସ୍ତର କୋଇଲା, ତାପର ସ୍ତରରେ କିଛି ଲୁଣର ବ୍ୟବହାର କରିବା, ତାପରେ କିଛି ମାଟିର ବ୍ୟବହାର କରିବା। ଏଭଳି ତିନୋଟି ସ୍ତର କରାଯାଏ। ପ୍ରଥମେ ଏଠି କୋଇଲା ବ୍ୟବହାର କରାଗଲା, ତାପରେ ଏଠି ଲୁଣ ମଧ୍ୟ ବ୍ୟବହାର କଲା ଓ ଆର ଆର୍ଦ୍ରତା ବଢ଼ାଇବା ପାଇଁ କାହିଁକି ବ୍ୟବହାର କରାଯାଏ, ଏହା ବି ଆମେ ଜାଣିବା। ତାପରେ ଏଥିରେ କିଛି ପରିମାଣର ମାଟିରେ ଘୋଡ଼େଇବା ଓ ଏଥିରେ ଜଳ ମଧ୍ୟ ସିଞ୍ଚନ କରିବା। ଏଇଭଳି ତିନୋଟି ସ୍ତର କରାଯିବ। ଏଇ 1.5 ମିଟର ଭିତରେ ପ୍ରଥମ ସ୍ତରଟିକୁ ମାଟି କିଛି ରହିବ, ତାପରେ କୋଇଲା କିଛି ରହିବ, ତାପରେ ଲୁଣ କିଛି ରହିବ, ତାପରେ ମାଟି ଓ ତାପରେ ଯେଉଁ ଆବଶ୍ୟକ ପରିମାଣର ଜଳସିଞ୍ଚନ କରିବାକୁ ପଡ଼ିବ। ଏହା କେବଳ ଲିକେଜ୍ କରେଣ୍ଟକୁ ପ୍ରୋଟେକ୍ସନ୍ ଦେଇଥାଏ ସେତିକି ନୁହେଁ, ଯେତେବେଳେ ବିଜୁଳି ଘଡ଼ଘଡ଼ି ସମୟରେ ମଧ୍ୟ ଏହା ଆମର ସୁରକ୍ଷା ପ୍ରଦାନ କରିଥାଏ। ଦେଖିବା। ତାପରେ ଆର୍ଥିଂ କାମ ସରିଲା। ଏ ସୋକ୍ ପିଟ୍ରେ କିଛି ପରିମାଣର ବାଲି ପୋତା ଯାଉଛି। ଆମେ ନାଇନ୍ଥରେ ସ୍କୁଲରେ ମଧ୍ୟ କରିଥିଲେ ସୋକ୍ ପିଟ୍। ଚାଲ, ସୋକ୍ ପିଟ୍ କାମ ଏବେ ହେଉଛି। ବାସ୍, ଏବେ ସୋକ୍ ପିଟ୍ ପୋତା ହେଇଗଲା। ତାପରେ ଏବେ ଆମେ ଘରେ ଆର୍ଥ ପଏଣ୍ଟରେ ଚେକ୍ କରିବା। ଆମେ ଜାଣିଛେ ସବୁବେଳେ ରାଇଟ୍ଟା ହେଉଛି ଲାଇନ୍ ବା ଫେଜ୍, ଲେଫ୍ଟଟା ନ୍ୟୁଟ୍ରାଲ୍ ଓ ଟପ୍ ବଟମ୍ଟି ହେଉଛି ବା ଟପ୍ରେ ଯେଉଁ ହୋଲ୍ଟି ହେଉଛି ଆର୍ଥିଂ। Thank you all.